ଆଫଗାନିସ୍ତାନର ମହିଳାମାନଙ୍କ ପାଇଁ ତାଲିବାନ ନେଲା ବଡ଼ ନିଷ୍ପତ୍ତି। ଆଫଗାନିସ୍ତାନରେ ଝିଅମାନଙ୍କୁ ଶିକ୍ଷା ଦେଇପାରିବେନି ପୁରୁଷ, ଏମିତି ଏକ ନୂଆ ନିୟମ ଜାରି କରିଛି ତାଲିବାନ। ଆଫଗାନିସ୍ତାନରେ ମହିଳାଙ୍କ ଅଧିକାରକୁ ସମ୍ମାନ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେଥିରୁ ଉହୁରି ଯାଇଛି ତାଲିବାନ। ପ୍ରତିଶ୍ରୁତି ରକ୍ଷା ନ କରି ଦେଶରେ ଏକ ନୂତନ ସରକାର ଗଠନ କରିବାକୁ ଯାଉଥିବା ତାଲିବାନ ମିଳିତ ଶିକ୍ଷା ଉପରେ ନିଷେଧାଦେଶ ଜାରି ରଖିଛି। ଆଫଗାନିସ୍ତାନରେ ଶେଖ୍ ଅବଦୁଲ୍ଲା ବାକି ହକାନିଙ୍କୁ ଉଚ୍ଚଶିକ୍ଷାର କାର୍ଯ୍ୟନିର୍ବାହୀ ମନ୍ତ୍ରୀ ଭାବେ ନିଯୁକ୍ତି ଦିଆଯିବାର ଗୋଟିଏ ଦିନ ପରେ ଏହା ସାମ୍ନାକୁ ଆସିଛି। ଆଫଗାନିସ୍ତାନର ପଶ୍ଚିମ ହେରାତ ପ୍ରଦେଶରେ ତାଲିବାନ ଅଧିକାରୀମାନେ ଗତ ସପ୍ତାହରେ ନିର୍ଦ୍ଦେଶ ଦେଇଥିଲେ ଯେ ଝିଅମାନଙ୍କୁ ବିଶ୍ୱବିଦ୍ୟାଳୟରେ ପୁଅମାନଙ୍କ ଭଳି ଶ୍ରେଣୀରେ ବସିବାକୁ ଅନୁମତି ଦିଆଯିବ ନାହିଁ। ତାଲିବାନ ଅଧିକାରୀମାନେ କହିଥିଲେ ଯେ ସହଶିକ୍ଷା ଜାରି ରଖିବା ପାଇଁ କୌଣସି ବିକଳ୍ପ ଯଥାର୍ଥତା ନାହିଁ ଏବଂ ଏହି ଅଭ୍ୟାସକୁ ବନ୍ଦ କରିବାକୁ ହେବ। ସିରିଆ ଆଇନ ଅନୁଯାୟୀ ଶିକ୍ଷା କାର୍ଯ୍ୟକଳାପ ହେବ ବୋଲି ନବନିଯୁକ୍ତ ଶିକ୍ଷାମନ୍ତ୍ରୀ କହିଛନ୍ତି, କିନ୍ତୁ ତାଲିବାନ ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି ତାଲିବାନ ଆନୁଷ୍ଠାନିକ ଭାବରେ ଶିକ୍ଷା ଉପରେ ନିଷେଧାଦେଶ ଜାରି ରଖିଛି। ପୁରୁଷମାନେ ଝିଅମାନଙ୍କୁ ଶିକ୍ଷା ଦେବାକୁ ଅନୁମତି ଦିଆଯିବ ନାହିଁ, ବା ଆମେ କହିପାରିବା ପୁରୁଷମାନଙ୍କ ସହିତ ଝିଅମାନେ ଏକା ସାଙ୍ଗରେ ପାଠ ପଢ଼ିବେ ନାହିଁ କି ଝିଅମାନଙ୍କୁ ପୁରୁଷମାନେ ପଢ଼ାଇବେ ନାହିଁ। ନିଶ୍ଚିତ ଭାବରେ ତାଲିବାନର ମର୍ତ୍ତମାନ ଆମେ କହିପାରିବା ଆଫଗାନିସ୍ତାନର ମହିଳାମାନଙ୍କ ପାଇଁ ଏକ ନୂଆ ନିୟମ ଜାରି କରିଛି, ଯେଉଁଠି ପୁରୁଷ ମନା, ଝିଅମାନଙ୍କ ପାଇଁ ପୁରୁଷ ମନା ପଢ଼ିବା କ୍ଷେତ୍ରରେ ଆମେ କହିପାରିବା। ତ ଆପଣମାନେ କେତେ ଦୂର ଏହି କଥାକୁ ସପୋର୍ଟ କରୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।